ଥିଏଟର ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଥର ଥିଲା, ଖେଳିକି ଫାଷ୍ଟ ହେବାଟା ଭଲ ଲାଗେ। ଏଇଠି ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଏଇ ବର୍ଷର ଥିଲା, ତ ଦିଲ୍ଲୀ ଯିବା ପୂର୍ବରୁ ଗୋଟେ ଟୁର୍ଣ୍ଣାମେଣ୍ଟଟା ଖେଳିବା ପାଇଁ ଆସି ପ୍ରାକ୍ଟିସ୍ ହେଇଯିବ ସେଥିପାଇଁ। ଆଜିର ଏଇ ପ୍ରୋଗ୍ରାମ ବିଷୟରେ କିଛି କହିବାର ନାହିଁ, ବହୁତ ଧନ୍ୟବାଦ ଦେବାର ଅଛି ଏଇ ସଂସ୍ଥାକୁ, ଯେଉଁ ଆମର ତମସିତା ସଂସ୍ଥା, ଯିଏକି ବହୁତ ସୋସିଆଲ ଆକ୍ଟିଭିଟି କରୁଛନ୍ତି। ମାନେ ମୁଁ ହେଲେ ଶୁଣୁଥିଲି କିଛି ରୋଗୀଙ୍କୁ ବି ମାନେ ଖାଇବାକୁ ନାହିଁ, ସେମାନେ ଖାଇବାକୁ ବି ଦେଉଛନ୍ତି। କିଛି ଷ୍ଟ୍ରେ ଆନିମଲ୍ ସେମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ବି ଖାଇବାକୁ ଦେଉଛନ୍ତି। ମାନେ ଯେଉଁଟା ଛୋଟ ଛୋଟ ଜିନିଷ ଗ୍ରାଉଣ୍ଡ ଲେବୁଲ୍ ୱାର୍କ ସେମାନେ କରୁଛନ୍ତି। ତା ଭିତରେ ପୁଣି ଚେସ୍ ଯେଉଁଟାକି ଗୋଟେ ଡିସିପ୍ଲିନ୍ ଖେଳ, ଯାହାର କି ମାନେ ସ୍ପେକ୍ଟାଟର୍ ନାହାନ୍ତି, ପିଲାମାନେ ଖେଳନ୍ତି, ମାନେ ସ୍କୁଲ ଟୁର୍ଣ୍ଣାମେଣ୍ଟ ଗୋଟେ ମାନେ କରିଛନ୍ତି। ରିଏଲି ମାନେ ପ୍ରେଜ୍ ଉର୍ଦି, ଏମାନେ ଭଗବାନ କରନ୍ତୁ ଏମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଏମାନେ ଆଗକୁ ବହୁତ କିଛି ଏଇଭଳିଆ ଟୁର୍ଣ୍ଣାମେଣ୍ଟ କରନ୍ତୁ। ଡ୍ରଇଂ କମ୍ପିଟିସନ୍ ବି କରିଛନ୍ତି ତା ସାଙ୍ଗରେ, ଆଉ ମୋତେ ବି ଖୁସି ଲାଗିଲା, ଯାହା ହଉ ଏଇଭଳିଆ ଗୋଟେ ଏନ୍ଭାରମେଣ୍ଟରେ ମୁଁ ଆସି ଗେଷ୍ଟ ହେଇଛି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ଓଡ଼ିଶା ଚେସ୍ ପାଇଁ କହିବି ପିଲାମାନଙ୍କୁ, ସମସ୍ତଙ୍କୁ ଏ ମେସେଜ୍ ବି ଯାଉ ଯେ ଓଡ଼ିଶା ଚେସ୍ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଚେଷ୍ଟିତ, ଆଗକୁ ମଧ୍ୟ ଏଇଟା ଜାରି ରଖିବ। ତମେ ପିଲାମାନେ ଯେତେ ସବୁ ଚେସ୍ ପ୍ଲେୟାର୍ସ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ, ମିଳିମିଶି ଓଡ଼ିଶା ଆସୋସିଏସନ୍କୁ ଏକ ନମ୍ବର ଆସୋସିଏସନ୍ କରିବା ଇନ୍ ଅଲ୍ ଓଭର ଇଣ୍ଡିଆ, ସେଥିରେ ସବୁ ଶ୍ରେୟ ଆପଣମାନଙ୍କୁ ହିଁ ଯିବ। ତମସିତା ଫାଉଣ୍ଡେସନ୍ ଗୋଟେ ହେଉଛି ଏନ୍ ଜି ଓ, ଯିଏକି ଏମର୍ଜେନ୍ସି ମେଡ଼ିକାଲ ଏମର୍ଜେନ୍ସି କେସ୍, ଏନିମଲ୍ ୱେଲ୍ଫେୟାର୍ ଆଉ ଆପଣଙ୍କ ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କ ପାଇଁ କାମ କରୁଛି। ଏ ଗୋଟେ କ୍ରାଉଡ଼ ଫଣ୍ଡିଂ ଆପ୍ ୱେବ୍ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଟା ଫାର୍ଷ୍ଟ ଅଟୋମେଟେଡ଼୍ ୱେବ୍ ଆପ୍ଲିକେସନ୍। ଆଉ ତା'ର ପ୍ରମୋସନାଲ୍ ପାଇଁ ଆମେ ଇଭେଣ୍ଟଟା କରିଥିଲୁ, ଫାର୍ଷ୍ଟ ହେଉଛି ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ ସିମ୍ଫୋନି ମଲ୍ରେ, ଏବେ ତା'ର ଚେସ୍ର ଆମେ କରିଛୁ, ଯେଉଁଥିରେ 80 ଜଣ ପାର୍ଟିସିପେଣ୍ଟ ଥିଲେ, ଆଉ ସମସ୍ତଙ୍କୁ ଆମେ ପୁରସ୍କୃତ ବି କରିଛୁ। ଆଉ ଫ୍ରମ୍ ଭୁବନେଶ୍ୱର ଆଉ କଟକରୁ ବେଶୀ ପିଲା ଆମର ଆସିଥିଲେ, କଳାହାଣ୍ଡିରୁ ବି ପିଲା ଆସିଥିଲେ ଆମର। ତମ ସହିତ ଗୋଟେ ଗ୍ରେଟ୍ ଇନିସିଏଟିଭ୍ରେ ଆଜି ଚେସ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଥିଲା ଆଉ ଡ୍ରଇଂ କମ୍ପିଟିସନ୍ସ ମଧ୍ୟ। ଆଉ ତମ ସହିତ ଅର୍ଗାନାଇଜେସନ୍ ଗୋଟିଏ ମାନେ ସୋସିଆଲ୍ ଅର୍ଗାନାଇଜେସନ୍, ଯିଏକି ଦେଆର୍ ମାନେ କ୍ରାଉଡ଼ ଫଣ୍ଡିଂ ମଧ୍ୟ କରୁଛନ୍ତି, ଆଣ୍ଡ ଇଭେନ୍ ଦେଆର୍ ୱାର୍କିଂ ଫର୍ ଟ୍ରାନ୍ସଜେଣ୍ଡର ଆଣ୍ଡ ଆନିମଲ୍ ୱେଲ୍ଫେୟାର୍ ଅଲ୍ସୋ। ଆଣ୍ଡ ତାଙ୍କର ଏଇ ଗ୍ରେଟ୍ ଇନିସିଏଟିଭ୍ ପାଇଁ ୱି ଆର୍ ରିଏଲି ଥ୍ୟାଙ୍କଫୁଲ୍, ଆଣ୍ଡ ଦେ ଆର୍ ରିଏଲି ଡୁଇଂ ଗ୍ରେଟ୍ ଜବ୍। ଆଉ ଚେସ୍ ଗୋଟେ ଗେମ୍ ଯେଉଁଟାକି ବହୁତ ହି ପ୍ରମୋଟ୍ ହେଉନି ଆଜିକାଲି ମାନେ ସ୍କୁଲ ଇଏରେ, ବିକଜ୍ ଏବେ ଆମକୁ ତାକୁ କେମିତି ପ୍ରମୋଟ୍ କରିବା, ବିକଜ୍ ଦ୍ୟାଟ୍ ଇଜ୍ ଦ ଓନ୍ଲି ଗେମ୍ ଯେଉଁକି ବ୍ରେନ୍ ଡେଭଲପମେଣ୍ଟ ବହୁତ କରେ, କନ୍ସେଣ୍ଟ୍ରେସନ୍ସ ବଢ଼ାଏ ଆଉ ପେସେନ୍ସ ଫର୍ ଦି ପିପଲ୍। ତ ଆମେ କେମିତି ବହୁତ ବହୁତ ପିଲା ମାନେ ଆସିବେ, ତା ମାନେ ଦେ ଶୁଡ୍ କମ୍ ଫରୱାର୍ଡ଼ ଆଣ୍ଡ ପାର୍ଟିସିପେଟ୍। ତ ତା ପାଇଁ ଆମେ ସ୍କୁଲ୍ସରେ ଆଣ୍ଡ ୱି ଆର୍ ଅଲ୍ସୋ ପ୍ଲାନିଂ ଫର୍ କେମିତି ଡିଜାବଲ୍ ପିଲାଙ୍କୁ ନେଇକି ମଧ୍ୟ କେମିତି ତାକୁ ଆଗକୁ ଇଏ କରିବା। ଆଣ୍ଡ ଆଇ ଏମ୍ ରିଏଲି ଥ୍ୟାଙ୍କଫୁଲ୍ ଟୁ ତମ ସହିତ ଫାଉଣ୍ଡେସନ୍ସ ଫର୍ ଇନ୍ଭାଇଟିଂ ମି। ଥ୍ୟାଙ୍କ ୟୁ ସୋ ମଚ୍।